ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼ ଆଫ୍ଟରନୁନ୍। ଆଜି ମୁଁ ଆପଣଙ୍କୁ କହିବି ଶିଶୁ ସୁରକ୍ଷା ପାଇଁ ଯେଉଁ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଚାଲିଛି, ଆପଣ କେମିତି ୱେରେ ଦେଲେ ଆପଣଙ୍କୁ ସଫଳତା ମିଳିବ, ସେଇ ଟାଇପ୍ରେ ମୁଁ କିଛି ଟିପ୍ସ ଦେବି। ଆସନ୍ତୁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ବି ଭାଷଣ ଦେବାକୁ ଯାଉଛନ୍ତି, କେବଳ ଗୋଟେ ସାଧାରଣ ଉପାୟରେ ଆପଣଙ୍କ ଷ୍ଟାର୍ଟିଂଟାକୁ, ଭାଷଣ ଷ୍ଟାର୍ଟିଂଟାକୁ ଷ୍ଟାର୍ଟ କରନ୍ତୁ ନାହିଁ। କାରଣ ଗୋଟେ ସାଧାରଣ, ଗୋଟେ ଅଲଗା ଟାଇପ୍ରେ ଆପଣ କୋଶ୍ଚିନ୍ରୁ ଷ୍ଟାର୍ଟ କରିପାରିବେ, କୁଇଜ୍ରୁ ଷ୍ଟାର୍ଟ କରିପାରିବେ, କି ଇଣ୍ଟରେଷ୍ଟିଂ ଟପିକ୍ରୁ ଷ୍ଟାର୍ଟ କରିପାରିବେ। କୌଣସି ଫ୍ୟାକ୍ଟ, ମାନେ ଜଷ୍ଟ ଏବେ ବର୍ତ୍ତମାନ କ'ଣ ଚାଲିଛି ରାଜ୍ୟ ବା ଆମ ଦେଶରେ, କ'ଣ ମାନେ ବଡ଼ ନ୍ୟୁଜ୍ ଚାଲିଛି, ଜଷ୍ଟ କିଛି ସମୟ ପାଇଁ, କିଛି ସେକେଣ୍ଡ ପାଇଁ ଟିକିଏ କହିଦେଇ ଆପଣ ଷ୍ଟାର୍ଟ କରିପାରିବେ। ମୁଁ ଭାବୁଛି ଏଇଟା ଭଲ ଲାଗିବ। ତେଣୁ ଟୋଟାଲ୍ଟା ରହିଛି, ଆମେ ଆଜି ଡିସ୍କସନ୍ କରିବା କ'ଣ ରହିଛି। ଆସନ୍ତୁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣ ଭାଷଣ ଦେଲାବେଳେ କେବେ ବି ସେକେଣ୍ଡ ଚାନ୍ସ ନିଅନ୍ତୁ ନାହିଁ, ସବୁବେଳେ ଫାର୍ଷ୍ଟ ଚାନ୍ସକୁ ଦମଦାର କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଷ୍ଟେଜ୍ ବା ମଞ୍ଚକୁ ଏଣ୍ଟ୍ରି କରନ୍ତି ଭାଷଣ ଦେବା ପାଇଁ, ମଞ୍ଚ ସାମ୍ନାରେ ବସିଥିବା ଲୋକମାନଙ୍କର ଫୋକସ୍ ଟୋଟାଲି ଆପଣଙ୍କ ଉପରେ ରହିଥାଏ। ତାହା ଭିତରେ ରହିଛି ପ୍ରଥମ ଜିନିଷ, ଆପଣ ଆପଣଙ୍କର ସ୍ପିଚ୍ କେମିତି ଷ୍ଟାର୍ଟ କରୁଛନ୍ତି, କେମିତି ଆପଣଙ୍କର ବଡ଼ି ଲାଙ୍ଗୁଏଜ୍ ରହୁଛି। ତେଣୁ ଆମକୁ ସବୁବେଳେ ଏଥିପାଇଁ ପ୍ରିପେୟାର ହୋଇ ଯିବାକୁ ପଡ଼ିଥାଏ। ଏହା ମାନେ ଏହା ନୁହେଁ ଯେ ଆମେ ଗୋଟିଏ ଟପିକ୍ରେ ଭାଷଣ ଦେବାକୁ ଅଛି, ସେହି ଟପିକ୍କୁ ଆମେ ଲେଖିଦେଲେ ଆଉ ଘୁଷିଦେଲେ ଆଉ ଯାଇ ଷ୍ଟେଜ୍ ଉପରେ ଅନର୍ଗଳ ଭାବରେ କହିଚାଲିଲେ। ତ ଏମିତି କେବେ ବି କରନ୍ତୁ ନାହିଁ, ଏମିତି ଭାଷଣ କେବେ ବି ଦିଆଯାଏନି। ତାହେଲେ କେମିତି, ଯଦି ଏମିତି ଦିଆଯାଏନି ତାହେଲେ କେଉଁ ଟାଇପ୍ରେ ଦିଆଯାଏ ତାହା ଆମେ ତ ନିଶ୍ଚିତ ଜାଣିବା ନା। ଡିବେଟ୍ କମ୍ପିଟିସନ୍ରେ ଭଲ ଭାବରେ ଆଉ ଦମଦାର ଉପାୟରେ ଆମର ଆରମ୍ଭ କରିବା ତାହା ଜାଣିବା। କାରଣ ଆପଣ ଭାଷଣ ଦେଲାବେଳେ ଅଡ଼ିଏନ୍ସମାନଙ୍କର ଟୋଟାଲ୍ ଫୋକସ୍ ଆପଣଙ୍କ ଉପରେ ରହିଥାଏ। ତେଣୁ ପ୍ରଥମେ କେବେ ଆପଣ ଆପଣଙ୍କର ଫେସିଆଲ୍ ଏକ୍ସପ୍ରେସନ୍କୁ କେବେ ବି ରଫ୍ ଟାଇପ୍ରେ କରନ୍ତୁ ନାହିଁ, ସବୁବେଳେ ଫେସ୍କୁ ପଜିଟିଭ୍ ଟାଇପ୍ରେ ରଖନ୍ତୁ। କେବେ ବି ବହୁତ ଜୋରେ କି ବହୁତ ଧୀରେ ଭାଷଣ ଦିଅନ୍ତୁ ନାହିଁ, ସବୁବେଳେ ଭଏସ୍ରେ ଗୋଟେ କ୍ଲାରିଟି ଓ ସଫ୍ଟନେସ୍ ରଖନ୍ତୁ। ଆଉ ଏହାପରେ ରହିଛି ଗୋଟିଏ ଜାଗାରେ କନଷ୍ଟାଣ୍ଟ ଛିଡ଼ା ହୋଇ ଭାଷଣ ଦିଅନ୍ତୁ ନାହିଁ, ଆପଣଙ୍କର ଫେସ୍ ଓ ବଡ଼ିକୁ ସବୁବେଳେ ଆକ୍ଟିଭ୍ ରଖନ୍ତୁ, କେବେ ମାନ୍ଦା ହୋଇଯାଆନ୍ତୁନି କି କନଷ୍ଟାଣ୍ଟ ଗୋଟେ ସ୍ଥାଣୁ ହୋଇକି ଛିଡ଼ା ହୋଇଯାଆନ୍ତୁନି। ଯଦି ଆପଣ ପ୍ରଥମ ଟାଇମ୍ ଭାଷଣ ଦେଉଛନ୍ତି ତାହେଲେ ବହୁତ ଲଙ୍ଗ ଭାଷଣ ଦିଅନ୍ତୁ ନାହିଁ। ଆହୁରି ମଧ୍ୟ ସମସ୍ତ ଭାଷଣ ଲେଖିଲା ବେଳେ ଭାଷଣ ଭିତରେ ପଞ୍ଚ ଲାଇନ୍ର କିଛି ନିଜସ୍ୱ ଭାବି ଆଡ଼୍ କରନ୍ତୁ, ଯାହା ବହିରେ ଲେଖା ହୋଇଛି ତାହା ନକରି ତାହା ସହିତ, ବହି ସହିତ କିଛି ପଞ୍ଚ ଲାଇନ୍ ଆଡ଼୍ କରନ୍ତୁ। ଏହା କଲେ ବହୁତ ଭଲ ହୋଇଥାଏ। ଯଦି ଲଙ୍ଗ ଭାଷଣ ଦେଉଛନ୍ତି ତ ତା ଭିତରେ କିଛି ପଞ୍ଚ ଲାଇନ୍ ରଖନ୍ତୁ, ଯାହାଦ୍ୱାରା ଅଡ଼ିଏନ୍ସମାନଙ୍କୁ ବୋରିଂ ଲାଗିନଥାଏ। ତାପରେ ରହିଛି ଆମର ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଫଲ୍ସ ଓ ନେଗେଟିଭ୍ ଷ୍ଟାର୍ଟିଂକୁ ସବୁବେଳେ ଆଭଏଡ଼୍ କରିବେ। ଫଲ୍ସ ଷ୍ଟାର୍ଟିଂ ମାନେ ଆପଣ ଷ୍ଟେଜ୍ ଉପରକୁ ଗଲେ ଓ ମାଇକ୍ ଧରିଲେ କହିବାକୁ ଲାଗିଲେ କି ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, କ'ଣ ମୋର ଆବାଜ ଆପଣଙ୍କୁ ଶୁଭାଯାଉଛି? ଏହା ଜମା ବି ଷ୍ଟାର୍ଟ କରନ୍ତୁ ନାହିଁ ଏମିତି। ଆଉ ନେଗେଟିଭ୍ ଥିଙ୍ଗସ୍ ମାନେ ଆପଣ ଗଲେ ଷ୍ଟେଜ୍କୁ, କିଛି ସମୟ ଭାଷଣ ଦେଲେ, ଜଷ୍ଟ ଗୋଟେ ମିନିଟ୍ ଭାଷଣ ଦେଲେ, ତାପରେ ମଝିରେ କହିବେ କି ମୋତେ ଆଜି ସମୟ ମିଳିଲାନି, ତେଣୁ ମୁଁ ଯାହା ଟିକେ ପ୍ରିପେୟାର ହେଇଛି ଟିକେ ଆଡ଼ଜଷ୍ଟ କରିବେ। ଏହାଦ୍ୱାରା କ'ଣ ହେଇଥାଏ ନା ଅଡ଼ିଏନ୍ସମାନଙ୍କର ଇମ୍ପ୍ରେସନ୍ ଓ ଏକ୍ସପେକ୍ଟେସନ୍ ଆପଣଙ୍କ ଉପରୁ କମିଯାଇଥାଏ। ଏମିତି ଜମା ବି କରନ୍ତୁ ନାହିଁ, ଫଲ୍ସ ବା ନେଗେଟିଭ୍ ଷ୍ଟାର୍ଟିଂ ଜମା ବି ଆଭଏଡ଼୍ କରନ୍ତୁ, ଜମା ଆଭଏଡ଼୍ କରନ୍ତୁ। ସବୁବେଳେ ଷ୍ଟାର୍ଟ ଗୋଟିଏ ସାଧାରଣ ଉପାୟରେ, ଆରମ୍ଭ କରି କିଛି ନୂଆ ତାରିଖ ବା ଇଣ୍ଟ୍ରେଷ୍ଟିଂ ଉପାୟରେ ଷ୍ଟାର୍ଟ କରନ୍ତୁ, ଯେଉଁଟା ମୁଁ ଫାର୍ଷ୍ଟରେ କହିଥିଲି। ଏହା ମାନେ ହେଉଛି ଜୋକ୍ ବା ଷ୍ଟୋରି ବା ଇଣ୍ଟ୍ରେଷ୍ଟିଂ କୋଶ୍ଚେନ୍ ଦ୍ୱାରା, ବା ମୁଁ କହିଥିଲି ଟପିକ୍, କୌଣସି ଫ୍ୟାକ୍ଟ, ବର୍ତ୍ତମାନର କ'ଣ ଫ୍ୟାକ୍ଟ ଚାଲିଛି, କରେଣ୍ଟ ନ୍ୟୁଜ୍ କ'ଣ ଚାଲିଛି, ବଡ଼ ନ୍ୟୁଜ୍, ତାକୁ ଇଣ୍ଟ୍ରେଷ୍ଟିଂ ଉପାୟରେ କେମିତି କୁହାଯିବ ଜଷ୍ଟ କିଛି ସମୟ ପାଇଁ। ତ ସେମିତି ଷ୍ଟାର୍ଟ କଲେ ସମସ୍ତଙ୍କୁ ଭଲ ଲାଗିଥାଏ।